नमस्कार मुँ तपस्विनी पात्र मो हजबैंड सनत कुमार पात्र से दिव्यांग मान आज राखी बंधन आसी दिव्यांग भाई मान राखी बांधे बहुत खुशी लगुच जहाँ मुझ दिव्यांग भाई मान राखी बांधि पार्ली गोटे बड़ खुशी कथा आज गोटे खुशी दिन से आसी राखी बांधापी मो हजबैंड जड़े समाजसेवी मुझे आसी नी आज फास्ट टाइम आ दिव्यांग मान राखी बांधापी धन्यवाद बहुत बड़ नमस्कार मो ना हूँ जयंत कुमार प्रधान मानव उत्थान सेवा संस्थान सभापति एवं समाजसेवी आमर जो आज रक्षाबंधन पर्व आम पालन कलु ये तो संसार रे बहु पुराणा प्रथा एवं आमर संस्कृति किंतु आज जो रक्षाबंधन उत्सव आम ये पालन करछु एक नियारा ढंगरे ये जो कोरोना महामारी रो वर्तमान कराल चक्र से भितर आम सामाजिक दूरता रक्षा करी एक नियारा ढंग रे नियारा भाव रे आम एठी आमर दृष्टिहीन भाई भौनी माने जो हैरान होतले सेमानंकर जो एकलापण निश्वता ताकु दूर करिया पई आम तांको साथरे अछु एवं सबु भाई भौनी निज रक्तर भाई भौनी संपर्कीय भाई भौनी ସେମାନେ ରାକ୍ଷୀ ବନ୍ଧାବନ୍ଧି ହେଉଥିଲା ବେଳେ ଏମାନେ ଯେହେତୁ ଲକଡାଉନ୍ ପୂର୍ବରୁ ପଳେଇ ଆସିଥିଲେ ଆଙ୍କର ଏଠି ନିଜର ବୋଲି କେହି ନାହାନ୍ତି ସେମାନଙ୍କର ସହିତ ଅଛୁ ସେମାନଙ୍କୁ ଆମର ଆପଣାର ପଣିଆ ନିହାତି ଦରକାର ବୋଲି ଅନୁଭବ କଲୁ ସେଇଥିପାଇଁ ସେମାନେ ଆଜି ଏଇ ଆନନ୍ଦ ଅନୁଭବ କରନ୍ତୁ ତାଙ୍କ ସହିତ ବଡ଼ ଧୁମ୍ଧାମ୍ରେ ଆମେ ଆଜି ଏଇ ରାକ୍ଷୀ ବନ୍ଧନ ପର୍ବ ପାଳନ କରୁଛୁ ମୁଁ ସନତ କୁମାର ପାତ୍ର ମାନବ ଉତ୍ଥାନ ସେବା ସଂସ୍ଥାର ଜଣେ ସଦସ୍ୟ ଆଜି ଆମେ ଏଇ ଯେଉଁ ଅନୁଖା ପର୍ବ ରାକ୍ଷୀ ପୂର୍ଣ୍ଣିମା ଇଏ ସୁଭଦ୍ରା ମା ବଳଭଦ୍ର ଏବଂ ଜଗନ୍ନାଥ ହାତରେ ରାକ୍ଷୀ ବନ୍ଧନ କରୁଥିଲେ ଏହାର ଉଦ୍ଦେଶ୍ୟ ଥିଲା ତାଙ୍କର ସୁରକ୍ଷା ଦେବା ପାଇଁ ଭାଇମାନେ ଭଉଣୀମାନଙ୍କୁ ସୁରକ୍ଷା କିନ୍ତୁ ଆଜି ଆମେ ଦେଖିଲୁ ଏଠାରେ କିଛି ଦିବ୍ୟାଙ୍ଗ ପିଲା ସଟ୍ଡାଉନ୍ ଭିତରେ ଫସିକି ରହିଛନ୍ତି ବହୁତ ହଇରାଣ ହରକତ ହେଉଛନ୍ତି ସେଥିପାଇଁ ଆମେ ଚେଷ୍ଟା କଲୁ କି ନିଆରା ଢଙ୍ଗରେ ଟିକେ ରାକ୍ଷୀ ପର୍ବ ପାଳିବା ଆମେ ଫ୍ୟାମିଲି ସହ ସବୁ ଆସିଛୁ ଆମ ମାନବ ଉତ୍ଥାନ ସଂସ୍ଥାର ସଦସ୍ୟମାନେ ସମସ୍ତେ ଆସିଛନ୍ତି ଏଠି ନିଆରା ଢଙ୍ଗରେ ଆମେ ସେମାନେ ଆମ ହାତରେ ରାକ୍ଷୀ ବାନ୍ଧିଲେ ଯେ ତାଙ୍କର ଉଦ୍ଦେଶ୍ୟ ଯେ ତାଙ୍କୁ ଆମେ ସୁରକ୍ଷା ଦେବା ତେଣୁ ସମସ୍ତଙ୍କର ଭାଇ ଭଉଣୀ କର୍ତ୍ତବ୍ୟ ଯେ ଆମେ ସେମାନଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ ତଳେ ଅଛନ୍ତି ଗ୍ରାଉଣ୍ଡରେ ଅଛନ୍ତି ଆମେ ତାଙ୍କୁ ଉପରକୁ ଟିକେ କେମିତି ଟେକିବା ସେଇ ହିସାବରେ ଆମେ ଆସିକି ଏଠାରେ ଗୋଟେ ନିଆରା ଢଙ୍ଗରେ ଆମେ ରାକ୍ଷୀ ବନ୍ଧନଟାକୁ ପାଳନ କଲୁ ଏତିକି।